ମୁଁ ଆଜି ଢେଙ୍କାନାଳ ସହରକୁ ପଶିଲା ବେଳେ ନୂଆ ସଦର ହସ୍ପିଟାଲର ବିଲ୍ଡିଂ ଦେଖିଲି। ମୁଁ ପରିସଂଖ୍ୟା ନେଇନି, ମୁଁ ଏଠି ମୋର ନେତୃମଣ୍ଡଳୀର ସହଯୋଗୀ ବନ୍ଧୁମାନଙ୍କ କଥା ପଚାରିନି, କିନ୍ତୁ ମୁଁ ଅନୁମାନ କରିକି କହିପାରେ ଯେତିକି ସାଙ୍କ୍ସନ୍ ପୋଷ୍ଟ ଅଛି ତା ଭିତରୁ ଆପଣମାନଙ୍କ ପାଖରେ ତଥ୍ୟ ଥିବ କେତେଜଣ ଡକ୍ଟର ନଥିବେ, କେତେରୁ 200ରୁ ଖାଲି, ମାନେ ପାଖାପାଖି 50 ଭାଗ ଡକ୍ଟର ସଦର ମହକୁମାରେ ଖାଲି ଅଛି। ଭାଇନା ପରେ କହିବେ, ଏବେ କହିବେ, ଫେସବୁକରେ ବି ଲେଖିଦେବେ, ଏ ପ୍ରେସ୍ କନଫରେନ୍ସକୁ ଯୋଡ଼ିକି ଭାଇନା ଫେସବୁକରେ ତଥ୍ୟ ଦେଇଦେବେ, ଭାଇନା ଜିଲ୍ଲା ଯାକର ତଥ୍ୟ ଦେବେ, ଜିଲ୍ଲା ଯାକରେ 8ରେ ତଥ୍ୟ ଆପଣ ବି ବାହାର କରୁ, ଏଇଟା ନିର୍ବାଚନ ଏଗୁଡ଼ା ବିତର୍କ ହେବା ଦରକାର, ନିର୍ବାଚନରେ ବିତର୍କ ହେବା ଦରକାର। ଆମର ଯେଉଁ ଚାର୍ଜସିଟ୍ ଅଛି, ଚାର୍ଜସିଟ୍ର ଆରମ୍ଭ କ'ଣ? ହସ୍ପିଟାଲଟା ବିଲ୍ଡିଂ ବନେଇଦେଲେ ସେଠି ଚିକିତ୍ସା ହେବ ନାହିଁ, ଡକ୍ଟର ରହିବା ଦରକାର। ଆଜି ଜିଲ୍ଲାରେ ମୁଁ ଆହ୍ୱାନ କରୁଛି ବିଜୁ ଜନତା ଦଳର ନେତୃମଣ୍ଡଳୀକୁ, ସେମାନେ ଆଜି ପରିସଂଖ୍ୟାନ ଦିଅନ୍ତୁ ଯେ ବିଗତ 25 ବର୍ଷରେ ତାଙ୍କ ଶାସନ କାଳରେ ଶେଷ ସମୟରେ, ମୁଁ ଶେଷ ସମୟ କହୁଛି, ଶେଷ ସମୟରେ କେତେ ଡକ୍ଟର ଜିଲ୍ଲାରେ ରହିବା କଥା, କେତେ ଡକ୍ଟର ଅଛନ୍ତି, କ'ଣ ପାଇଁ ସେମାନେ ଆୟୁଷ୍ମାନ ଭାରତ କାର୍ଡ଼କୁ ଲାଗୁ କରୁନାହାନ୍ତି, ଯେ ଜିଲ୍ଲାରେ ମହିଳାମାନଙ୍କର ରକ୍ତ ଶୂନ୍ୟତାର ହାର କେତେ, 5 ବର୍ଷରୁ କମ୍ ଆୟୁଷର ଶିଶୁମାନଙ୍କର ଓଜନ କେତେ, ଉଚ୍ଚତା କେତେ, ପୁଷ୍ଟିକର ଇଣ୍ଡେକ୍ସରେ ସେମାନେ କେଉଁ ଜାଗାରେ ଠିଆ ହେଉଛନ୍ତି। ମଧୁବଣ ଆମେ ଦୁର୍ବଳିଆ ପିଲାମାନଙ୍କୁ ନେଇକି ବାଜି ରାଉତର ସ୍ୱପ୍ନ ଦେଖିପାରିବା? ଏ ସରକାର ପ୍ରଚାର ଧର୍ମୀ ସରକାର। ଏଇଠି ତ ମୋ ପାଖରେ ମୁଁ ବୁଲିଲା ବେଳେ ଅଭିଯୋଗ ଆସୁଛି ଯେଉଁ ପ୍ରାଇଭେଟ ହସ୍ପିଟାଲର ଆଉ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ସଲା ସୂତ୍ରରେ ଏ କାର୍ଡ଼ ମାଧ୍ୟମରେ ଶହ ଶହ କୋଟି ଟଙ୍କାର ଲୁଟ୍ ହେଉଛି, ଶହ ଶହ କୋଟି ଟଙ୍କାର ଲୁଟ୍ ହେଉଛି। ଏସବୁ ଆମେ ଚାର୍ଜସିଟ୍ରେ ଆଣିବୁ ଏବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।